ସାଙ୍ଗକୁ ଘରୁ ଡାକି ନେଇ କଲେ ବିଭତ୍ସ ହତ୍ୟା। ଛେଳି ପରି ବେକକୁ କାଟି ଖଣ୍ଡ ଖଣ୍ଡ କରିଦେଲେ, ଆଉ ମନ ବୁଝିଗଲା ପରେ ଶବକୁ ରାସ୍ତା ମଝିରେ ଫିଙ୍ଗି ହେଇଗଲେ ଫେରାର। ସକାଳୁ ସକାଳୁ ଗାଁ ଲୋକେ ଶବ ପାଇଲା ବେଳକୁ ଦେହରୁ ରକ୍ତ ସବୁ ନିଗିଡ଼ି ସାରି ଶୁଖି ଯାଇଥିଲା। ହଁ ଆଜ୍ଞା, ଆମେ ତା ସାଙ୍ଗ, ଆଜି ଭୋଜି କରୁଛୁ ବୋଲି କହି ଘରୁ ଡାକିନେଲେ, ଆଉ ମଦ ପିଆଇ କୋଦାଳରେ ଚୋଟ ପରେ ଚୋଟ ମାରି ଚାଲିଲେ। ସେତିକିରେ ବି ମନ ବୁଝିଲାନି ଯେ ଛେଳି କାଟିଲା ପରି ବେକକୁ ଧାରୁଆ କଟୁରୀରେ କାଟି ଖଣ୍ଡ ଖଣ୍ଡ କରି ଫିଙ୍ଗିଦେଲେ, ଆଉ ଶେଷରେ ହେଇଗଲେ ଫେରାର। ହତ୍ୟା କେମିତି ଘଟିଛି ସେଇଟା ତ ମୁଁ କହିପାରିବିନି କି ଦେଖିନି। ହେଲେ ସେମାନେ ଯୋଉ 3 ଜଣ ଆଇଛନ୍ତି, ସେମାନେ ଆଣିକି ମଦ ପିଆକୁ ଡରି ଆଇଲେ, ସେମାନେ ମାରିଲେ। କିଏ କିଏ ସେ 3 ଜଣ? ସେ ଶ୍ରୀକ୍ଷେତ୍ର ବୋଲି ଯୋଉ ପୁଅଟା କା ତା ନାଁ ଜାଣିଛି। ହଁ, ତା ନାଁ ଏକା ଜାଣିଛି। ଆଉ 2 ଜଣଙ୍କୁ ଚିହ୍ନି ନାହାନ୍ତି? ଆଉ 2 ଜଣ ଚିହ୍ନିନି କି ତାଙ୍କ ନାଁ ଜାଣିନି। ଦର୍ଶକ ବନ୍ଧୁ, ପୁଣି ଥରେ ଅଶାନ୍ତ ହେଲା ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତର ସୋରଡ଼ାପଲ୍ଲୀଠାରେ ଘଟିଛି ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ। ଜଣେ ଯୁବକଙ୍କୁ 3 ଜଣ ଯୁବକ ମିଶି ସଂଘବଦ୍ଧ ଭାବରେ ମରଣାନ୍ତକ ଆକ୍ରମଣ କରି ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି। ହଁ ଆଜ୍ଞା, ସାଙ୍ଗ ହୋଇ ମଦ ପିଇ କୋଦାଳରେ ଆକ୍ରମଣ କରିଥିଲେ 3 ଯୁବକ। ଦର୍ଶକ ବନ୍ଧୁ, ସୋରଡ଼ାପଲ୍ଲୀ ଗାଁର କୈଳାସ ଶବର ନାମକ ଯୁବକଙ୍କୁ ପ୍ରଥମେ ଘରୁ ଡାକି ନେଇ ମଦ ପିଆଇଥିଲେ, ଆଉ ନିଶା ହେବା ପରେ କୋଦାଳରେ ପଛ ମୁଣ୍ଡକୁ ହାଣି ଦେଇଥିଲେ। ତାପରେ ସେ ପଡ଼ିଯିବାରୁ ଏକ ଧାରୁଆ କଟୁରୀରେ ତାଙ୍କ ବେକକୁ କାଟି ଖଣ୍ଡ ଖଣ୍ଡ କରି ଜୀବନ ନେଇଗଲେ, ଆଉ ରାସ୍ତା ମଝିରେ ତାଙ୍କ ଶବକୁ ଫିଙ୍ଗି ହେଇଗଲେ ଫେରାର। ସେ 3 ଜଣ ତ ଧରିକିରି ମଦ ପାଣି ପିଇକିରି ତ ଏମିତି ଧରିକିରି ମାରିଲା। 2 ଜଣ ତ ଡରିଲା, ଜଣେ ମାରିଲା। କେତେବେଳେ କେମିତି ଘଟିଲା? ଏଇ ଘଣ୍ଟେ ବିଡ଼ି କି 2ଟା ଘଣ୍ଟେ କି 3ଟା ଘଣ୍ଟେ କି କିଏ ଜାଣୁଛି। କାହିଁକି ଏମିତି? ଆଗରୁ କଣ ରାଗ ଥିଲା? କଣ ପାଇଁ, କାରଣ କଣ? କିଏ ଜାଣେ, ଗୋବର ଥିଲା କି କଣ କି ଗୋବର ଥିଲା ହେଲେ ସାଥି ସାଙ୍ଗେ ଧରିକିରି ଆଇଥାନ୍ତା ନାଇଁ କି ନା କି ଧରିକିରି ଆଇଲା ତାଙ୍କେ। ଏମିତି ହତ୍ୟା ହେଲା ଆଜ୍ଞା, ମୁଁ ଜାଣିନି। ତାଙ୍କେ ଏଇଠି ମଦ ବିକା ହଉଛି, ଏ ପାମ୍ପଡ଼ି ଆଣିଲେ, ମଦ ବିକାରେ ଖାଇଲେ ପିଇଲେ, ଏ ଧନ୍ଦା କରିଛନ୍ତି। ଯାହାକୁ ଯିଏ ଯାହାକୁ ହତ୍ୟା କରାଯାଇଛି ତାଙ୍କ ନାଁ କଣ? କୈଳାସ ଶବର। ତାଙ୍କୁ କିଏ ହତ୍ୟା କରିଛନ୍ତି? ହତ୍ୟା ଶ୍ରୀକ୍ଷେତ୍ର ଶବର ଗୋଟେ, ଆଉ ଗୋଟେ ପ୍ରଶାନ୍ତ ଶବର ଗୋଟେ, ଆଉ ଗୋଟେ କୋଶଳାରେ ଆଇଛି ତା ଶ୍ୱଶୁର ରହିଛି, ଆକୁ ସୁଶାନ୍ତ କଣ ରଞ୍ଜିତ ଶବର ଗୋଟେ। କଣ ପାଇଁ ତାଙ୍କେ ଏମିତି କଲେ ଆଜ୍ଞା? ଏଇଟା କି ଜଣେ କାଲିଠୁ ତ ତାଙ୍କେ ଖାରକାଟ ହେଇକି ରଖିଛନ୍ତି, ଆଜି ମାରିଛନ୍ତି। ଆଉ ସବୁ ଘଟଣା ଘଟେଇ ସାରି ଅନ୍ୟ 2 ଜଣ ଫେରାର ହୋଇଯାଇଥିବା ବେଳେ